ନମସ୍କାର, ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶରେ ଆମେ ପତ୍ର ଓ ଦରଖାସ୍ତ ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ମୋ ନିଜର ପରିଚୟ ରଖୁଛି। ମୁଁ ଜୟନ୍ତୀ ପାଣିଗ୍ରାହୀ, ଆଚାର୍ଯ୍ୟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା, ମୟୂରଭଞ୍ଜ। ବିଷୟ ମାତୃଭାଷା, ଶ୍ରେଣୀ ସପ୍ତମ, ପ୍ରସଙ୍ଗ ଦରଖାସ୍ତ ଲିଖନ। ଦରଖାସ୍ତର ବିଷୟବସ୍ତୁ ବଡ଼ ଭଉଣୀର ବାହାଘର ପାଇଁ ଏକ ସପ୍ତାହ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ। ଆଜିର କାଳାଂଶରେ ଆମେ ପତ୍ର ବା ଦରଖାସ୍ତ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିବା ଦରଖାସ୍ତ ବା ପତ୍ର କେତେ ପ୍ରକାର। ଏହା ଚାରି ପ୍ରକାର, ଯଥା ବ୍ୟକ୍ତିଗତ ପତ୍ର ବା ଘରୋଇ ପତ୍ର, ଦୁଇରେ ସରକାରୀ ପତ୍ର ବା ଦରଖାସ୍ତ, ତିନିରେ ବ୍ୟବସାୟିକ ପତ୍ର ବା କାରବାରୀ ପତ୍ର, ଚାରିରେ ନିମନ୍ତ୍ରଣ ପତ୍ର। ପତ୍ରକୁ ପ୍ରକୃତରେ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଆଦ୍ୟ ଭାଗ, ମଧ୍ୟଭାଗ, ପ୍ରାନ୍ତ ଭାଗ। ଉତ୍ତମ ପତ୍ର ବା ଦରଖାସ୍ତ ଲିଖନର କେତେକ ଗୁଣ ଉପରେ ମୁଁ କହିବି। ସେଥିମଧ୍ୟରୁ 1 ନମ୍ବର ହେଲା ସରଳତା, ଯାହାକି ପ୍ରଥମେ ଆମେ ସରଳତା ଉପରେ ଧ୍ୟାନ ଦେବା ଉଚିତ। ପତ୍ର ଓ ଦରଖାସ୍ତ ଲିଖନ ଶୈଳୀ ସରଳ ଓ ସୁବୁଦ୍ଧ ହେବା ଉଚିତ, ଯାହାକି ଏହା ସନ୍ଦିଗ୍ଧ ନ ହୋଇ ସ୍ପଷ୍ଟ ଓ ପ୍ରାଞ୍ଜଳ ହେବା ଉଚିତ। ପତ୍ର ପ୍ରାପକ ଓ ପତ୍ର ପ୍ରେରକର ଚିନ୍ତାଧାରା ସହଜରେ ବୁଝିବା ହେଉଛି ପତ୍ର ବା ଦରଖାସ୍ତର ସରଳତା। ପତ୍ର ସଂକ୍ଷିପ୍ତ, ତଥ୍ୟଭିତ୍ତିକ ଓ ପ୍ରଭାବଶାଳୀ ହେବା ବାଞ୍ଛନୀୟ। ବାକ୍ୟଗୁଡ଼ିକ ନାତି ଦୀର୍ଘ ହେବା ସହିତ ପୂର୍ଣ୍ଣ ଚିନ୍ତାଧାରା ପ୍ରକଟ କରିବା ଉଚିତ। 2 ନମ୍ବର ନମ୍ରତା। ପତ୍ର ବା ଦରଖାସ୍ତ ନମ୍ର ଓ ଭଦ୍ର ଭାଷାରେ ଲେଖାଯିବା ଆବଶ୍ୟକ। ନମ୍ର ଲେଖା ହିଁ ହୃଦୟକୁ ସ୍ପର୍ଶ ଓ ପ୍ରଭାବିତ କରେ। ମାତ୍ର ନମ୍ରତା ଖୋସାମତର ପ୍ରତୀକ ହେବା ଅନୁଚିତ। ପତ୍ର ନିର୍ଦ୍ଦିଷ୍ଟ ଶୈଳୀ ଓ ଢାଞ୍ଚାରେ ଲେଖାଯିବା ଆବଶ୍ୟକ, ଯାହାକି ଏହାର ବ୍ୟତିକ୍ରମ ପତ୍ରକୁ ଦୋଷଯୁକ୍ତ କରାଏ। ଏଣୁ 3 ନମ୍ବର ହେଉଛି ଏଟା ସଠିକତା। ଏଣୁ ଏହାକୁ ଠିକ୍ ଭାବରେ ଲେଖିବା ଉଚିତ। ଲେଖିବା ବେଳେ କୌଣସି କଟାଛଟା କରିବା ନାହିଁ। ସେହିପରି ଅନାବଶ୍ୟକ ବର୍ଣ୍ଣନା ଦରଖାସ୍ତର ମାନ ହ୍ରାସ କରିଥାଏ। ଦରଖାସ୍ତ ଲେଖିଲା ବେଳେ ସେମିତି ଆବଶ୍ୟକ ମାର୍ଜିନ୍ ଛାଡ଼ିବା, ଶବ୍ଦରୁ ଶବ୍ଦର ଦୂରତା ଗୋଟିଏ ଅକ୍ଷର ଅନୁପାତରେ ରଖିବା। ଏହିଭଳି ଭାବରେ ଦରଖାସ୍ତକ ଗୁରୁତ୍ୱ ଦେଇ ଆମେ ଆଗେଇ ଯିବା ଉଚିତ। ଏହାପରେ ଆମେ ଦରଖାସ୍ତର ଅଙ୍କ ବିଭାଜନ ପ୍ରକ୍ରିୟା ବିଷୟରେ ବି ଜାଣିବା ଆବଶ୍ୟକ, କାରଣ ଅଙ୍କ ବିଭାଜନ ଜାଣିଲେ ଆମେ ସେହି ଅନୁସାରେ ତାକୁ ଗୁରୁତ୍ୱ ଦେଇକି ଲେଖିପାରିବା। ଦରଖାସ୍ତର ଅଙ୍କ ବିଭାଜନ। 1 ନମ୍ବର ପ୍ରାରମ୍ଭିକ ସମ୍ବୋଧନ, ସ୍ଥାନ, ତାରିଖ ପାଇଁ 2 ନମ୍ବର। 2ରେ ପ୍ରସଙ୍ଗ ଅବତାରଣା ଓ ଯଥାଯଥ ଉପସ୍ଥାପନା ପାଇଁ 4 ନମ୍ବର। 3ରେ ସମାପ୍ତି ସୂଚକ ପାଇଁ 1 ନମ୍ବର। 4ରେ ଠିକଣା ପାଇଁ 1 ନମ୍ବର। ମୋଟ 8 ନମ୍ବର, ଯାହାକି ଦରଖାସ୍ତ ବା ପତ୍ର ଉଭୟ ପାଇଁ ଆମେ ଏଇ ଅଙ୍କ ବିଭାଜନ ବିଷୟରେ ଜାଣୁଛେ। ତେଣୁ ଆଜି ଆମେ ଆଜିର ଯେଉଁ ବିଷୟବସ୍ତୁ ଅଛି, ବଡ଼ ଭଉଣୀର ବାହାଘର ପାଇଁ ଏକ ସପ୍ତାହ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖିବା, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ଲେଖିବା? ଆମେ ତ ପୂର୍ବରୁ ସମସ୍ତେ ଦରଖାସ୍ତ ଲିଖନ ବିଷୟରେ ବେଶ ଅଭ୍ୟସ୍ତ ଅଛେ, ତଥାପି ମୁଁ ପୁଣି ଥରେ ଆଲୋଚନା କରୁଛି ଯେ ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାରିପଦା। ତଳକୁ ମହୋଦୟ ସମୀପେଶୁ। ଏଠି ସମୀପେଶୁରେ ତାଲବେଶରେ ହର୍ଷଉକାର ହେଇଛି, କାରଣ ଯାନ୍ତ୍ରିକ ତ୍ରୁଟି ଇଏ, ବହୁ ଚେଷ୍ଟା ପରେ ବି ଠିକ୍ ହେଇପାରିଲା ନାହିଁ। ଏଇଟା ମୂର୍ଦ୍ଧନ୍ୟେଶରେ ହର୍ଷଉକାର ହେବ, ସମୀପେଶୁ। ତା ତଳକୁ ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ। ପରେ ବିଷୟ ଲେଖିବା। ବିଷୟ ଛୁଟି ମଞ୍ଜୁର ନିମନ୍ତେ ବା ଏକ ସପ୍ତାହ ଛୁଟି ମଞ୍ଜୁର ନିମନ୍ତେ ବି ଲେଖାଯାଇପାରେ। ତା ତଳକୁ ଆସିବ ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ବ୍ରେକେଟ୍ ଆରମ୍ଭ କରିବା, ବ୍ରେକେଟ୍ରେ ନିଜର ନାମ, ଶ୍ରେଣୀ, ବିଭାଗ, ରୋଲ୍ ନମ୍ବର ଲେଖିକି ବ୍ରେକେଟ୍ ଶେଷ କରିବା। ଆପଣଙ୍କ ବିଦ୍ୟାଳୟର ଜଣେ ଶିଶୁ ଆସନ୍ତା ତା 25/6/20 ରିଖ ଗୁରୁବାର ମୋ ବଡ଼ ଭଉଣୀର ବିବାହ ହେବାକୁ ସ୍ଥିର ହୋଇଛି। ଏହିଭଳି ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଅନେକ ଲୋକଙ୍କର ଆବଶ୍ୟକତା ଅଛି। ଆମ ପରିବାର ଏକ ଛୋଟ ପରିବାର। ଏଥିରେ ମୋ ବାପା, ମା, ବଡ଼ ଭଉଣୀଙ୍କ ସହିତ ମୁଁ ରହେ। ମୁଁ ଛୋଟ ହେଲେ ବି ଏହି କାର୍ଯ୍ୟରେ ମୋର ପିତାମାତାଙ୍କୁ ଛୋଟ ଛୋଟ କାମରେ ସାହାଯ୍ୟ କରିବାକୁ ଚାହୁଁଛି, ଯାହାକି ସଫାସୁତୁରା କାମରେ, ପଡ଼ୋଶୀଙ୍କୁ ନିମନ୍ତ୍ରଣ କରିବାରେ, ଘର ସଜେଇବାରେ, ଘରକୁ ଆସୁଥିବା ଅତିଥିମାନଙ୍କର ଚର୍ଚ୍ଚା କରିବାରେ ଇତ୍ୟାଦି। ଏଥିପାଇଁ ମୁଁ ଆସନ୍ତା ତା 22/6/20 ରିଖ ସୋମବାରରୁ ଆସନ୍ତା ତା 27/6/20 ରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଏହାପରେ ଆମେ ଆଉ ଗୋଟେ ପାରାଗ୍ରାଫ ଚେଞ୍ଜ କରିବା। ଆଉ ଗୋଟେ ପାରାଗ୍ରାଫରେ ଲେଖିବା, ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପରବଶ ହୋଇ ମୋର ଏହି ଏକ ସପ୍ତାହ ଛୁଟିକୁ ମଞ୍ଜୁର କଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ବା ଆଜ୍ଞାଧୀନା। ଭାଇ ହେଇଥିଲେ ଆଜ୍ଞାଧୀନ, ଭଉଣୀ ହେଇଥିଲେ ଆଜ୍ଞାଧୀନା। ନିଜର ନାମଟି ଲେଖିବା ତଳେ। ତାପରେ କୁଟିଳ ବନ୍ଧନୀ ତଳକୁ ଦେବା। କୁଟିଳ ବନ୍ଧନୀର ବାମ ପଟେ ସ୍ଥାନ ଯେଉଁଟା ବାରିପଦା। ଯେଉଁଦିନ ଦରଖାସ୍ତ ଆମେ ଦେଉଥିବା ସେଇଦିନ, ଧର 20 ତାରିଖ ଆମେ ଦରଖାସ୍ତ ଦେଉଛନ୍ତି, ଲେଖିବା 20 ଜୁନ୍ କମା 2020। ସେମିତି କୁଟିଳ ବନ୍ଧନୀର ଡାହାଣ ପଟେ ନିଜର ନାମ, ଶ୍ରେଣୀ, ବିଭାଗ, ରୋଲ୍ ନମ୍ବର ଲେଖିବା। ଏହିଭଳି ଭାବରେ ଦରଖାସ୍ତଟିକୁ ଆମେ ଲେଖିବା। ଏଇ ଯେଉଁ ଦରଖାସ୍ତଟିକୁ ସମସ୍ତେ ନିଜ ନିଜ ଖାତାରେ ଲେଖି ରଖିବ। ବିଦ୍ୟାଳୟ ଖୋଲିଲେ ମୁଁ ଦେଖିବି। ମଝିରେ ମଝିରେ କିଛି ବନାନଗତ ତ୍ରୁଟି ଅଛି, ତାକୁ ଆମେ ନିଜେ ସୁଧାରିବା, ଶୁଦ୍ଧ କରିକି ନିଜେ ଲେଖିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।